ଯଦି ତୁ ଭଲ ପାଇକି ସେ ଝିଅକୁ ବାହା ହେଲୁ, ତୁ ବର୍ତ୍ତମାନ ବର୍ତ୍ତମାନ ଶାଶୁର ନାଁ ପଡ଼ୁଛି, ବୋହୂର ନାଁ ପଡ଼ୁଛି, ତେଣୁ ଏଠି ପୁଅ ସାମ୍ନାକୁ ଆସିବା ଦରକାର ନାଇଁ। ଆଗରୁ ବି ଏଭଳିଆ କେସ୍ ମୁଁ ବହୁତ ଦେଖିଛି, କିନ୍ତୁ ସେ ଶାଶୁ ଗୁଡ଼ିକ ସବୁ ବୟସ୍କ ଶାଶୁ, ଯେଉଁଠି ପୁଅମାନେ ବୋହୂମାନେ ଶାଶୁକୁ ବାଡ଼େଇକି ବାହାର କରିଦେଇଛନ୍ତି। ଏବେ ତ ଦେଖୁଛନ୍ତି କେମିତି ବାହାର କରିଦେଇଥିଲେ ଜଣେ ବୟସ୍କ ମହିଳାଙ୍କୁ, ପୁଣି ତ ଏବେ ଆଲୋଚନା କରିକି ପୁଣି ଆଣିଲେ ବାପା ମାଆକୁ। ଆଜିକାଲି ଯୁବପିଢ଼ି, ଆଜିକାଲି ଯାହା ହେଲାଣି ଦୁନିଆରେ, ପୁଅ ଜନ୍ମ କରିବାକୁ ବି ଡର ମାଡ଼ୁଛି, କାହିଁକିନା ପୁଅ ଜନ୍ମ କଲା ପରେ କେଉଁଠି କେଉଁଠି ପୁଅମାନେ ସ୍ତ୍ରୀ ବୋଲକର ହେଉଛନ୍ତି, କେଉଁଠି କେଉଁଠି ଝିଅମାନେ କ'ଣ କରୁଛନ୍ତି, ବାହା ହେଲା ପରେ ଭାବୁଛନ୍ତି ଯେ ମୋ ପରିବାର କେବଳ ମୋର, ଆଉ ଶାଶୁଘର ପରିବାର ଶାଶୁ ନୁହଁ। ଏଠି ଆପଣ ଯାହା ପାଇଁ ଆସିଛନ୍ତି, ଯାହା ପାଇଁ ପଚାରୁଛନ୍ତି, ଏଠି ଶାଶୁ ବହୁତ ୟଙ୍ଗ ଅଛନ୍ତି, ତେଣୁ ଏଠି ବୋହୂର କୌଣସି ମାନେ ଏଠି ବୋହୂ କିଛି ତାଙ୍କୁ ସେବା କରିବା ପାଇଁ ବୋହୁ ଦରକାର ନଥିଲା, କାରଣ ପୁଅଟା ବହୁତ ଏଜୁକେଟେଡ୍ ପିଲାଟାକୁ ମୁଁ ବି ଜାଣିଛି, ସେ ଭଲ ପାଠ ପଢ଼େ। ତାଙ୍କ ଭିତରେ ଯଦି ଲଭ୍ ହେଲା, 17 ବର୍ଷ ଝିଅ ଯଦି କହୁଛ, ତମେ ବି କହୁଛ କି ସେ କହୁଛି 17 ବର୍ଷ ଝିଅ ବାହା ହେଇଗଲା ବୋଲି, ଏଇଟା ତ ଆଇନ ଅନୁସାରେ ଦଣ୍ଡନୀୟ, କାହିଁକିନା ସେମାନେ ତ ନାବାଳିକା ସେ ଝିଅଟା, ତମେ ବି କେମିତି ନିର୍ବନ୍ଧ କରୁଥିଲ, ତା ମା ବି କେମିତି ବାହାଘର କରୁଥିଲା, ଏଠି ଦୁଇଟା ଏକ ସମୁଦ୍ରିଙ୍କର ଏଠି ବହୁତ ଦୋଷ। ଏଠି ଆମେ ସିନା ପର୍ଟିକୁଲାର ସେଠିକୁ ଆସିଲେ ସେ ଷ୍ଟୋରିକୁ, ଏଠି ଦୁଇ ସମୁଦ୍ରିଣୀର କଳି, ଏଠି ବୋହୂର କଳି ନୁହଁ। ବୋହୂଟା ଛୋଟ ଝିଅ, ମାଠି ମାଟି ମାଠିଆ, ତାକୁ ଯେମିତି ଆମେ ଗଢ଼ିବା ସେମିତି କରିବା, ତେଣୁ ଆମେ ବୋହୂକୁ ଯଦି ଝିଅର ସ୍ନେହ ଦେବା, ବୋହୂ ନିଶ୍ଚୟ ଆମକୁ ମାଆ ଭଳିଆ ଦେଖିବ, ଯେହେତୁ ସେ ପରଘରୁ ଆସୁଛି, ତେଣୁ ଆମେ ତାକୁ ମାଠିଟାକୁ ଯେମିତି ଗଢ଼ିବା, ମାଟି ମାଠିଆ କଞ୍ଚା ମାଠିଆ ସେମିତି ହେବ, ତେଣୁ ସେ ତା ଘର ପରିବେଶ ନେଇକି ଆସିଥାଏ, ତାପରେ ଆମେ ତାକୁ ଇଏ କରୁ, କିନ୍ତୁ ସେ ତ ଘରକୁ ଆସିନି। ଯାହା କହୁଛନ୍ତି ଯେ ଜିନିଷ ନେଇ ଚୋରି କରିକି ନେଇଗଲେ, ଘର ଭାଙ୍ଗିଲେ, ମୁଁ ଆଜି ଶୁଣିବାକୁ ପାଇଲି ଯେ ସେମାନେ ପୋଲିସ ଠିଆ ହେବାରେ ଜିନିଷ ନେଇକି ଯାଇଛନ୍ତି। ଆଉ ବର୍ତ୍ତମାନ ଏଇଠି ଗୋଟେ ମୁଁ ଦୋଷ ଦେବାକୁ ଯାଉଛି ସେ ଝିଅଟାକୁ, ଯେହେତୁ ସେ ଛୋଟ ଝିଅ 21 ବର୍ଷର, ଗୋଟେ ବଡ଼ ଭୁଲ କରିଦେଇଛି, କ'ଣ କି ସେ ଯେଉଁ କ୍ୟାମେରା ଭିତରେ ଯେଉଁ ଫଟୋ ଗୁଡ଼ାକ ସବୁ ଥିଲା ମୋବାଇଲ ଭିତରେ, ସେ ଫଟୋ ଗୁଡ଼ିକ ନେଇକି ମିଡ଼ିଆରେ ଦେଇଦେଇଛି। ତେଣୁ ଏଠି ଶାଶୁଙ୍କର ଚରିତ୍ର ଉପରେ ଯେତେବେଳେ ଆସୁଛି, ବର୍ତ୍ତମାନ ଏଇ କେସ୍ଟା ଅଲ୍ ଓଡ଼ିଶାରେ ବର୍ତ୍ତମାନ ହାଇଲାଇଟ୍ ହେବାକୁ ଯାଉଛି। ତେଣୁ ସେ କହୁଛନ୍ତି ମୁଁ ଜଣେ କାଉନସିଲର, କ୍ୟାନ୍ସର କାଉନସିଲର, ମୁଁ ହାଇଟେକ୍ରେ ଚାକିରି କରୁଛି, ସେ କହୁଛନ୍ତି ମୋର ତାଙ୍କ ସମୁଦ୍ରିଣୀ କହୁଛନ୍ତି ତମେ ସାର୍ଟିଫିକେଟ୍ ଦେଖାଅ ତମେ ଡାକ୍ତର ବୋଲି, ଇଏ ତା ସମୁଦ୍ରିଣୀ କି କହୁଛି ଯେ ନବମ ପଡ଼ିଛି ବୋଲି, ତେଣୁ ଯେଉଁ କାଦୁଅ ଫୋପଡ଼ା ଫୋପଡ଼ି ଏଠି ଚାଲିଛି, ଏହାଫଳରେ କ'ଣ କି ସମାଜରେ ବର୍ତ୍ତମାନ ଯଦି ଆମେ ବି ଗୋଟେ ଗୋଟେ ପୁଅ ଜନ୍ମ କରୁଛୁ, ଆମେ ବି ଡରିଲୁଣି ପୁଅ ଜନ୍ମ କଲା ପରେ ଆମେ ବି ଏମିତି ଆହତଦାର ହବୁ ବୋଲି। ତେଣୁ ଏଠି ପୁଅର ବି ଦୋଷ ଅଛି, କାହିଁକି ନା ଯଦି ତୁ ଭଲ ପାଇକି ସେ ଝିଅକୁ ବାହା ହେଲୁ, ତୁ ବର୍ତ୍ତମାନ ବର୍ତ୍ତମାନ ଶାଶୁର ନାଁ ପଡ଼ୁଛି, ବୋହୂର ନାଁ ପଡ଼ୁଛି, ତେଣୁ ଏଠି ପୁଅ ସାମ୍ନାକୁ ଆସିବା ଦରକାର। ଏଠି ପୁଅ ଯଦି ଆସିକି କହିଦେବ ଯେ ମୋ ମାଆର ଦୋଷ କି ସ୍ତ୍ରୀର ଦୋଷ, ତାହେଲେ ଏ କେସ୍ଟା କ୍ଲୋଜ୍ ହେଇଯାଆନ୍ତା। ନିଶ୍ଚୟ ପୁଅ ବର୍ତ୍ତମାନ ସମ୍ମୁଖକୁ ଆସିବା ଦରକାର, ଚାକିରି କଲେ ବି ତ ଗଭର୍ଣ୍ଣମେଣ୍ଟ ଚାକିରି କରୁନି ନା ପ୍ରାଇଭେଟ୍ ଚାକିରି, ଏଠି ମାଆ ଭଲ କି ପୁଅ ଭଲ, ସ୍ତ୍ରୀ ଭଲ, ଏଠି ସ୍ତ୍ରୀ ବଦନାମ ହେଉଛି ସେ ବି ବଦନାମ ହେଉଛନ୍ତି, ତେଣୁ ଏଠି ଘରର କଳିଟା ଘର ଭିତରେ ରହିଲେ ଭଲ। ଆମେ ଦେଖ ଆମ ଘରେ ଯଦି ମୋ ପୁଅ କିଛି ଭୁଲ କଲା, ମୁଁ ଥାନା ଯାକେ ଯିବାକୁ ଚାହିଁବିନି, କାହିଁକିନା ମୋ ବନ୍ଧୁବାନ୍ଧବ ମୋ ସର୍କଲକୁ ଧରିକି ମୁଁ ଆଗ ମୋ ପୁଅକୁ ମୋ ବୋହୂକୁ ଆଗ ସେଟଅପ୍ କରିବି, ଥାନାକୁ କାହିଁକି ଯିବି, ମୋଠୁ ବଳିଲେ ତ ଥାନା ଯିବ। ତେଣୁ ଏଗୁଡ଼ା ଦାଣ୍ଡରେ ସାମ୍ବାଦିକମାନଙ୍କୁ ଦେବା, ଥାନାରେ କେସ୍ ଦେବା, ତାମାନେ ତମେ କହୁଛ ଆମେ ସମାଜସେବୀ, ତମେ କାପାବୁଲ୍ ନୁହଁ ତମ ନିଜ ପରିବାରକୁ ଇଏ କରିବା ପାଇଁ, ମୋ ପୁଅ ଦୁଷ୍ଟ ହେଉଛି, ମୁଁ ମୋ ପୁଅକୁ ଆଗ ଘରେ ଶାସନ କରିବି, ଯେତେବେଳେ ଅତି ଉଦ୍ଧତମା ନ ପାରିବେ ମୁଁ ଥାନାକୁ ଯିବି। ଆମେ ଯଦି ଆମ ପରିବାରକୁ ସମ୍ଭାଳି ପାରିବାନି, ଆମେ ସମାଜକୁ କ'ଣ ସମ୍ଭାଳିବା, ଆମେ ସମାଜକୁ କ'ଣ ଦେଖେଇବା ଯେ ଆମେ ସମାଜସେବୀ, ଆମେ ସମାଜସେବୀ ନୁହଁ, କାରଣ ନିଜ ପରିବାରକୁ ଆଗ ସମ୍ଭାଳ, ତାପରେ ଯାଇକି ମୋ ପିଲା ଦୁଷ୍ଟ ହେଲା ମୋ ପିଲାକୁ ମୁଁ ଆଗ ସମ୍ଭାଳିବି। ତେଣୁ ଏଠି ସେ କହୁଛନ୍ତି ମୁଁ ସମାଜସେବୀ କି ମୋ ଡାକ୍ତରାଣୀ, ତେଣୁ ଏଠି ପିଲାଟାକୁ ଯଦି ଆମେ କଣ୍ଟ୍ରୋଲ କରିପାରିଲେନି, ପିଲାଟା ଯଦି ଅଲଗା ଗୋଟେ ଝିଅ ପାଖକୁ ପଳେଇଲା, 17 ବର୍ଷ ନାବାଳିକ ଝିଅ ପାଖକୁ ଗଲା, ସେଥିପାଇଁ ବି ଏ ମ୍ୟାଡ଼ାମ ଦାୟୀ। ସେ କହୁଛନ୍ତି ବାହାର ଲୋକ ଶିଖେଇଦେଲା ଯେ ମୋ ପୁଅ ପଳେଇଲା, ତମଠୁ କ'ଣ ବାହାର ଲୋକ ଏତେ ସ୍ନେହ ଦେଇଛନ୍ତି ଛୁଆଟାକୁ, ଆମେ ଛୁଆକୁ ପୁରା ପେଟରେ 8-9 ମାସ ରଖିକି ତାକୁ ଆଜି ଷ୍ଟାଣ୍ଡ କରୁଛେ ଏତେ ବଡ଼, ମୋ ପୁଅ ଯଦି ଅନ୍ୟ କଥାରେ ପଳେଇବ ତାହେଲେ ମୋର ଭାଲ୍ୟୁ ନାହିଁ ମୋ ପୁଅ ପାଖରେ, ମୋ ପୁଅ ମୋତେ ମାଆ ବୋଲି ଭାବୁନି, ତେଣୁ ମୋ ପୁଅ ଅନ୍ୟ କଥାରେ, ଅନ୍ୟ ସମାଜସେବୀଙ୍କ କଥାରେ, ଅନ୍ୟ କଥାରେ ପଳେଇଲା। ନା ନିଶ୍ଚୟ ଏଇଟାକୁ ମୁଁ ନିଶ୍ଚୟ କହୁଛି ଯେ ବୋହୂ ଯୋଉଟା କରିଛନ୍ତି ଭୁଲ କରିଛନ୍ତି, ଏଠି ଏଟାକୁ କ୍ଲୋଜ୍ କରିବାକୁ ହେଲେ ପୁଅକୁ ସାମ୍ନାକୁ ଆସିବାକୁ ପଡ଼ିବ। ଆଉ ଯୋଉ କହୁଛନ୍ତି ଜିନିଷପତ୍ର ଭାଙ୍ଗିକି ନେଇଗଲେ ଇଗଲେ, ସେ ନାଇଁ, ଥାନା ଥ୍ରୁରେ ସେମାନେ ନେଇଛନ୍ତି, ଏଠି ମାଆଙ୍କର ବି ଦରକାର, ପୁଅ ଦରକାର ମାଆଙ୍କର, ମାଆ ଗୋଟେ ଥର କୁହନ୍ତୁ ନା ପୁଅକୁ ତୁ ପଳେଇଆ, ଆମେ ଚାହୁଁଛୁ ଯେ ସେମାନେ ୟଙ୍ଗ ଅଛନ୍ତି, ତାଙ୍କ ଲାଇଫ୍ଟା ଯଦି ସେମାନେ ସ୍ୱାମୀ ସ୍ତ୍ରୀ ଭଲରେ ଚାହୁଁଛନ୍ତି, ସେ ବାହାରେ ରୁହନ୍ତୁ, ଆମ ସାଙ୍ଗେ ଟଚ୍ ରଖନ୍ତୁ, ମୁଁ ଚାହିଁବି ମୋ ପୁଅଟା ଯେଉଁ ଦିନ ବାହା ହେଇଯିବ, ଯଦି ସେ ମୋ ପ୍ରତି ଅସନ୍ତୁଷ୍ଟ ହେଉଛି, ଆମେ ତାଙ୍କର ଯେଉଁ ଆଜିକାଲିର ଯେଉଁ ଚାଲିଚଳନ ଯଦି ଆମେ ପସନ୍ଦ କରୁନେ, ତାଙ୍କ ଖୁସିଟା ଆମ ଖୁସି,
ତେଣୁ ଆମେ ଚାହିଁବା ଆମ ପୁଅ ଭଲରେ ରହୁ, ତା ସ୍ତ୍ରୀ ସହିତ ଯଦି ଭଲରେ ରହୁଛି ରହୁ, ତେଣୁ ଆମେ ତାକୁ ଚେଞ୍ଜ କରିବାକୁ ଚେଷ୍ଟା କରିବା ଯଦି ବହୁ ଭୁଲ ହେଉଛି। ଦେଖନ୍ତୁ ସୁପ୍ରିମକୋର୍ଟ କହିଦେଇଛି ଯେ ପରକ୍ରିୟା ପ୍ରୀତିଟା ହେଲା ଅଫେନ୍ସ ନୁହଁ। ଯଦି କହିଛି ଯଦି ସେ ୱିଡୋ ଯଦି କାହାକୁ ଯଦି ତାଙ୍କର ଗୋଟେ ସାହାରା ପାଇଁ ପିଲା ତ ବଡ଼ ହେଇଗଲାଣି, ଝିଅ ତ ପୁଅ ତ ବାହା ହେଇଗଲାଣି, ତାର ବି ନାତୁଣୀ ନାତୁଣୀ ଇଏ ଦେଖିଲେଣି, ଯଦି ତାଙ୍କର ସାହାରା ପାଇଁ କାହାକୁ ଗୋଟେ ଫ୍ରେଣ୍ଡସିପ୍ କରିପାରନ୍ତି ସେଟା ଅଲଗା କଥା। ଫ୍ରେଣ୍ଡସିପ୍ କରିପାରିବେ କି ଲିଭିନ୍ରେ ରହିପାରିବେ ଅଲଗା କଥା। ତାଙ୍କ ସ୍ୱାମୀ 18 ମସିହାରୁ ନା କ'ଣ ଏକ୍ସପାୟର୍ଡ କରିଲେଣି କ୍ୟାନ୍ସର୍ରେ ଅଲଗା କଥା। କିନ୍ତୁ ଯଦି ବିଭିନ୍ନ ପୁରୁଷ ସହିତ ଯଦି ଏମାନେ ସବୁ କହୁଛନ୍ତି ବହୁତ ପୁରୁଷ ସହିତ ସମ୍ପର୍କ ଅଛି ସେଟା ଖରାପ କଥା। ଆଉ ସେଟା ବି ତାଙ୍କର ଯେଉଁ ନାତୁଣୀ ହେଇଛି ତା ଉପରେ ଇଫେକ୍ଟ ପଡ଼ିବ, ତାଙ୍କ ପୁଅ ଉପରେ ଇଫେକ୍ଟ ପଡ଼ିବ, ତାଙ୍କ ବୋହୁ ଉପରେ ଇଫେକ୍ଟ, ପରିବାରଟା ବି ବାହାରେ ସେମାନେ ନିଜେ ନିଜେ କାଦୁଅ ଫୋପାଡ଼ିକି ନିଜ ପରିବାରକୁ ବଦନାମ କରୁଛନ୍ତି ବର୍ତ୍ତମାନ ବାହାରେ। ତେଣୁ ଏଇଟା ଯଦି ଘରୋଇ କଳି ଘର ଭିତରେ ତାଙ୍କ ଭାଇ ମାମୁଁ ପିଉସା ପିଉସୀ ଯେଉଁ ଘରରେ ପରିବାର ଅଛି ତାଙ୍କୁ ନେଇ ଯଦି ଘର ଭିତରେ ଏଇଟା ସମାଧାନ ହେଇଥାନ୍ତା। ତୁ ହଁ ଏଠି କହୁଛନ୍ତି ସେ ଆଉ ଜଣେ ସମାଜସେବୀ ଆସିକି ପଶିକିନି ଏଡିଟିଂ କରିକି ଫଟୋ ଦେଇଛନ୍ତି, ଆଉ ଜଣେ ସବୁ ଆସିଛନ୍ତି ଦେଉଛନ୍ତି, ଆମ ଘରେ ତୃତୀୟ ବ୍ୟକ୍ତି ପଶିଲା କେମିତି? କାହିଁକିନା ଆମେ ଯଦି ଠିକ୍ ଅଛେ ତାହେଲେ ଆମକୁ ତୃତୀୟ ବ୍ୟକ୍ତି ଆମ ଘରେ ପଶିପାରିନି। ଆମ ବନ୍ଧ ଯଦି ଠିକ୍ ଅଛି ଆମ ଘରର ବନ୍ଧ ତାହେଲେ ବନ୍ଧ ଭିତରେ ତମେ ପଶିପାରିବ କି? ମୁଁ ନ ଆଲାଉ କଲା ଯାଏ ତମେ ମୋ ଘରେ ପଶିପାରିବନି। ତେଣୁ ଆମ ବନ୍ଧ ଠିକ୍ ରହିଦେଲେ ଆମ ଘର ଭିତରେ କେହି ପଶିପାରିନି। ସେଇଟା ବହୁତ ଡେରି ହେଇଗଲାଣି କାହିଁକିନା ପାଣି ବୋହି ସାରିଲାଣି। ଯେତେବେଳେ ସେ ଘରେ ଥିଲେ ପୁଅ ମାଆଙ୍କ ସାଙ୍ଗରେ, ପିଲା ତ ଛୋଟ ନୁହଁ ନା, ମୁଁ ବର୍ତ୍ତମାନ ମୋ ଏଜ୍ ହେଲାଣି ମାନେ 53, ମୋ ଘରକୁ ଯେଉଁମାନେ ଆସୁଛନ୍ତି ସେମାନେ କେଉଁ ମତଲବରେ ଅଛି ମୋ ପୁଅ କ'ଣ ଜାଣିପାରିବନି? ଛୋଟ ପିଲା ହେଇଛି, ମୋ ପୁଅକୁ 25 ବର୍ଷ ହେଲାଣି, ସେ ଜାଣିପାରିବେ? ତେଣୁ ଯେତେବେଳେ ଘରକୁ ଲୋକମାନେ ଆସୁଛନ୍ତି ବୋଲି ଅନ୍ୟମାନେ କହୁଛନ୍ତି, ମାଆ ପ୍ରତି ଯଦି ସନ୍ଦେହ ହେଲା ମାଆକୁ ମାଆକୁ ବି କାଉନ୍ସିଲିଂ କରିପାରିବ ପୁଅଟେ? ଦେଖନ୍ତୁ ଆଜିକାଲି ପିଲାମାନଙ୍କ ସହିତ ତମେ ଯଦି ବନ୍ଧୁ ଭଳିଆ ଫ୍ରେଣ୍ଡ ଭଳିଆ ଯଦି ତମେ ଡିଲ୍ ନ କରିବ ପିଲା ବି ନଷ୍ଟ ହେଇଯାଉଛନ୍ତି, ଘର ବି ବଦନା ହେଇଯାଉଛି। ତେଣୁ ମାଆକୁ କହିପାରିବ ପୁଅ ତାର ଦୁଃଖ ସୁଖ କହିପାରିବ, କେଉଁଠି ବି କେଉଁ ମାନେ କେଉଁ ସାଙ୍ଗକୁ ବି ଭଲ ପାଉଛି ତାକୁ ବି କହିପାରିବ। ଯଦି ସେୟାର ହେଇଥାନ୍ତା ଦୁଇ ଜଣଙ୍କ ଭିତରେ ଆଜି ଏତେ ବାଟ ଯାଇନଥାନ୍ତା। ମୋ ପୁଅ ଯଦି ଗୋଟେ ଝିଅକୁ ଭଲ ପାଉଛି ବୋଉ ମୁଁ ଆକୁ ବାହାହେବାକୁ ଚାହୁଁଛି, ଆମ ସହିତ ଫ୍ରେଣ୍ଡସିପ୍ ଭଳିଆ ଯଦି ଆମେ ମିଶନ୍ତୁ ତାହେଲେ ଘର ଭିତରେ ଏତେ ବଡ଼ ଗଣ୍ଡଗୋଳ ଦେଖା ଯାଇନଥାନ୍ତା। ତେଣୁ ଏଇ ପୁଅଟା ଯେତେବେଳେ ମାଆର ଯଦି ଯଦି କିଛି ଏତେବେଳେ ଜାଣୁଥିଲା, ଏବେ ତ କହୁଛ ସେତେବେଳେ ଜାଣିଥିଲ, ମାଆକୁ ତାଗିଦ୍ କଲନି ତମେ କ'ଣ ଛୋଟ ପିଲା, ବାପା ନାହିଁ, ତମେ 18 ବର୍ଷ ଉପରକୁ ହେଲା ପରେ ତ ମାଆକୁ ବି ତାଗିଦ୍ କରିପାରିଥାନ୍ତା ସେ ପୁଅ, ମାଆ ଏଇଟା ଭଲ ନୁହଁ କାହାକୁ ଘରକୁ ଡାକନି, ଆମ ଘରର ଗୋଟେ ପ୍ରେଷ୍ଟିଜ୍ ଅଛି ତମେ ଏଇଟା କାମ କରନି, ପିଲା ବି କହିପାରିଥାନ୍ତା। ଆଜି ଯୋଉଟା ବଜାରରେ ବାଜୁଛି ସେଟା ଆଗରୁ ବି ବନ୍ଦ ହେଇପାରିଥାନ୍ତା। କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର ତୃପ୍ତି ସ୍ୱାଦର।